ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଗୁରୁବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଏବର୍ଷ ବି ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀଙ୍କ ଦାବି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ କରିବା ଦାବିରେ ରାସ୍ତାରେ ବିକ୍ଷୁଭ ପ୍ରଦର୍ଶନ ଏବେ ଯିବାକୁ ପଡ଼ିବନି ଡାକ୍ତରଖାନା ଘରେ କରିପାରିବେ କରୋନା ପରୀକ୍ଷା ମାତ୍ର ପନ୍ଦର ମିନିଟ୍ରେ ପାଇବେ ରିପୋର୍ଟ ରୁଚ୍ ଇଣ୍ଡିଆ ଆଜି ଏକ କୋଭିଡ୍ ଟେଷ୍ଟିଂ କିଟ୍ ଲଞ୍ଚ କରିବାକୁ ଘୋଷଣା କରିଛି ପରେଶ କୁମାରୀ ଭଞ୍ଜଦେବ ହତ୍ୟା ମାମଲା ଯୋଜନାବଦ୍ଧେ ହତ୍ୟା ନୁହେଁ ବଚସାରୁ ମାଆକୁ ହତ୍ୟା କରିଥିଲା ପୁଅ ଏୟାର୍ ଇଣ୍ଡିଆର ଆନୁଷ୍ଠାନିକ ହସ୍ତାନ୍ତର ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଟାଟା ସନ୍ସ ଅଧ୍ୟକ୍ଷ ଅଣସ୍ତରି ବର୍ଷ ପରେ ଟାଟା ହାତକୁ ଆସିବ ଏୟାର ଇଣ୍ଡିଆ ଆଜି ହୋଇପାରେ ମାଲିକାନା ହସ୍ତାନ୍ତର କାଲିଠୁ ଥରିବ ଓଡ଼ିଶା ଅଠଚାଳିଶ ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ଖୋଲିପାରେ ଶ୍ରୀମନ୍ଦିର ଆସନ୍ତାକାଲି ମୁଖ୍ୟ ପ୍ରଶାସନଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ହେବ ନିଷ୍ପତ୍ତି ରାଜନୈତିକ ଦଳ ସହ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ବୈଠକ ନିର୍ବାଚନ ସୁରୁଖୁରୁରେ ସମ୍ପନ୍ନ କରିବା ନେଇ ଆଲୋଚନା ପୁରୀ ସତ୍ୟବାଦୀରେ କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ନ ଦେବା ପ୍ରସଙ୍ଗରେ ମୁହଁ ଖୋଲିଲେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଲେ ଟିକେଟ୍ ଦେବା ଦାୟିତ୍ୱ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ପଞ୍ଚାୟତ ନିର୍ବାଚନରେ ଇସ୍ତାହାର ଜାରି କଲା ରାଜ୍ୟ ବିଜେପି ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦୋକାନୀକୁ ଚକ୍ଷ୍ମା ଦେଇ ଲୁଟ୍ କରିଥିବା ଗ୍ୟାଙ୍କରେ ପର୍ଦ୍ଦାଫାଶ କଲା କମିଶନରେଟ୍ ପୁଲିସ୍ ଚାରି ବେଙ୍ଗଲୀ ଲୁଟେରା ଗିରଫ ପୁରୀରେ ପାଞ୍ଚ ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଘଟଣା ଆଜି ଅଭିଯୁକ୍ତ ମହେଶଙ୍କୁ କୋର୍ଟ ଚାଲାଣ କରାଗଲା ଥମୁନି ଧଳା ଜହର କାରବାର ଦଶ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ ଦୁଇ ଜଣ ଗିରଫ କଟକ ସ୍ପଞ୍ଜ ଆଇରନ୍ କାରଖାନାରେ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଜଣେ ମୃତ ତିନି ଆହତ ରାଜସ୍ୱ ଗ୍ରାମ ମାନ୍ୟତା ଦାବିରେ ଭୋଟ୍ ବର୍ଜନ ନିଷ୍ପତ୍ତି ଗ୍ରାମବାସୀଙ୍କ ଗଣଧାରଣା ଚଣ୍ଡିଖୋଲ ରାଜଧାନୀ ଦିଲ୍ଲୀରେ କମିଲା ସଂକ୍ରମଣ ହଟିଲା ସାପ୍ତାହିକ କର୍ଫ୍ୟୁ ଅଡ୍ ଇଭେଣ୍ଟ ଫର୍ମୁଲାରେ ଖୋଲିବ ଦୋକାନ ନୂଆଦିଲ୍ଲୀ ପଶ୍ଚିମବଙ୍ଗରେ ଅଘଟଣ ଭୁଷୁଡ଼ିଲା କୋଇଲା ଖଣି ଗୋଟିଏ ପରିବାରରେ ଚାରି ସଦସ୍ୟଙ୍କ ମୃତ୍ୟୁ କିଏ ହେବ ନୂଆ ରାଷ୍ଟ୍ରପତି ଦୌଡ଼ରେ ଚାରିଜଣଙ୍କ ନାମ ମହାରାଷ୍ଟ୍ର ମହାମେଣ୍ଟରେ ଫାଟ କଂଗ୍ରେସ ଛାଡ଼ି ଏନ୍ସିପିରେ ସାମିଲ ହେଲେ ସତେଇଶ କର୍ପୋରେଟର ଓମିକ୍ରନ୍ ପାଇଁ ମଡ଼ନା ବୁଷ୍ଟର ଡୋଜ୍ ଗୋଟିଏ ଡୋଜ୍ ନେବା ପରେ ପୂର୍ବ ତୁଳନାରେ କୋଡ଼ିଏ ଗୁଣା ବୃଦ୍ଧି ପାଉଛି ଆଣ୍ଟିବଡ଼ି ସ୍ତର ବଜାରରେ ଉପଲବ୍ଧ ହେବ କରୋନା ଟିକା ବିକ୍ରି ପାଇଁ ଡିଜିସିଆଇର ଅନୁମତି କେନ୍ଦ୍ର ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ରାହୁଲ ଗାନ୍ଧୀ କହିଲେ କେନ୍ଦ୍ର ଚାପରେ କାର୍ଯ୍ୟ କରୁଛି ଟ୍ୱିଟର୍ ଭାରତ ଫେରିଲା ଅରୁଣାଚଳର ନିଖୋଜ ଯୁବକ ଭାରତୀୟ ସେନାକୁ ହସ୍ତାନ୍ତର କଲା ଚୀନ୍ ପିଏଲ୍ଏ ହକି ଦଳର ପୂର୍ବତନ ଅଧିନାୟକ ରଣଜିତ୍ ସିଂଙ୍କ ପରଲୋକ ଉଣେଇଶହ ଷାଠିଏ ଅଲମ୍ପିକ୍ରେ ଭାରତକୁ ଦେଇଥିଲେ ଗୋଲ୍ଡ